जजमेंट फैमिली कोर्टर प्रमाण करदेला जे अनुभव जड़े मिथ्यावादी जड़े डाहा मिछुआ तर मूल मकदमा थिला जे डाइवर्स मकदमा वर्षा मैडम विरुद्ध ग्राउंड थिला जे कंजुएसन जे शारीरिक संपर्क आमर विभाग दिन ठार् आज पर्यंत होना बेसिंग ऑन दैट ग्राउंड अनुभव बाबू फाइल करते अंडर सेक्शन 13 ऑफ द हिंदू मैरिज एक्ट रे डाइवर्स किंतु ये जजमेंट पड़ला एविडेन्स रु जना पड़ू जे अनुभव बाबूंकर वर्षा सहित फिजिकल रिलेशन थिला आफ्टर मैरेज रही आसी से निजे कोर्ट रे साखी देइछंती जो साखी बल रे आधार करिकरी फैमिली जज तांको केस तांको डाइवर्स केस ताकू खारज करिछंती किंतु सोशल मीडिया रे अनेक बार आमे देखिछु अनुभव बाबू कहते आम भितर शारीरिक संपर्क किसी ना बाहर दिन ठारू ना आज की दीर्घ सात वर्ष होगा ना यहाँ संपूर्ण मिथ्या कल्पल कल्पित अनुभव बाबू को द्वारा जहाँ सोशल मीडिया रे प्रचार से करते केवल वर्षा मैडम को बदनाम करने गोटे करते जोटा कि आम समाज में यहाँ ग्रहणीय नुहे आम मैंने समस्ते पर नहीं रोचे गोटे मिछर आध्याय कर गोटे भद्र महिला असम्मानित करने सोशल मीडिया अपप्रचार करवा यहाँ घृणा विषय निंदनीय विषय ଦେଖନ୍ତୁ ଜଣେ ସାଂସଦ ଜଣେ ରେସ୍ପେକ୍ଟେଡ୍ ଲୋକ ତାଙ୍କର ଆଧିରେ ଦ୍ୱିମତ ହେବାର ନାହିଁ କେନ୍ଦ୍ରାପଡ଼ାର ଏମ୍ପି ଆଧିରେ କିଛି ନାହିଁ କିଛି ଦ୍ୱିମତ ନାହିଁ କିନ୍ତୁ ତାଙ୍କର ଜଣେ ସାଂସଦ ହିସାବରେ ଯାହା କାର୍ଯ୍ୟକଳାପ ସେଇଟା ଅତି ନିନ୍ଦନୀୟ ଇଭିନ୍ ଇଫ୍ ଜଜମେଣ୍ଟ ହେଲା ପରେ ଆମର କଟକ ଫ୍ୟାମିଲି କୋର୍ଟ ଜଜମେଣ୍ଟ ଦେଲା ପରେ ବି ସେ ତାଙ୍କର ପ୍ୟାଡ଼କୁ ବ୍ୟବହାର କରି ଏମ୍ପିଙ୍କ ପ୍ୟାଡ଼କୁ ବ୍ୟବହାର କରି ଅନରେବୁଲ ହାଇକୋର୍ଟଙ୍କୁ ଏକ ପତ୍ର ଲେଖିଥିଲେ ଯେଉଁଥିରେ ଜଜ୍ ଫ୍ୟାମିଲି କୋର୍ଟଙ୍କର ଅର୍ଡ଼ରଟାକୁ ଇଣ୍ଟରପ୍ରିଟ କରି କ୍ରିଟିସାଇଜ୍ କରିଥିଲେ ଏବଂ ମଧ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ଫ୍ୟାମିଲି ଜଜ୍ଙ୍କୁ କ୍ରିଟିସାଇଜ୍ କରିଛନ୍ତି ଫ୍ୟାମିଲି ଜଜ୍ ଅର୍ଡ଼ରଟାକୁ କ୍ରିଟିସାଇଜ୍ କରିଛି ଏସବୁ କ୍ରିଟିସାଇଜ୍ କରିବା ଅର୍ଡ଼ରକୁ କାହାର ଅଧିକାର ନାହିଁ ଆମକୁ ସମ୍ବିଧାନ ସେ ଅଧିକାର ଦେଇନି ଇଫ୍ ୟୁ ହାଭ୍ ଏଗ୍ରିଡ୍ ଦ ଜଜମେଣ୍ଟ ପାସ୍ ବାଇ ଦି ଫ୍ୟାମିଲି ଜଜ୍ ୟୁ ହାଭ୍ ଟୁ ଆପ୍ରୋଚ୍ ବିଫୋର୍ ଦି ଅନରେବୁଲ୍ ହାଇକୋର୍ଟ ଟୁ ଫାଇଲିଂ ଏ ମାଟା ଅପିଲ୍ ଦେନ୍ ୟୁ ରେଜ୍ ଦ୍ୟାଟ୍ ପଏଣ୍ଟ ବିଫୋର୍ ଦି ଅନରେବୁଲ୍ ହାଇକୋର୍ଟ ଦ୍ୟାଟ୍ ଦି ଜଜମେଣ୍ଟ ଇଜ୍ ରଙ୍ଗ୍ ଜଜମେଣ୍ଟ ଦି କୋର୍ଟ ବିଲୋ ହାଜ୍ ନଟ୍ କ୍ଲିଅର୍ଲି ଆଭର୍ଡ ଦି କଣ୍ଟେନସନ୍ ହୁଇଚ୍ ଦେ ହାଭ୍ ରେଜ୍ଡ ବଟ୍ ଇନ୍ ସୋସିଆଲ ମିଡ଼ିଆ ଇନ୍ ଜଜ୍ ଫ୍ୟାମିଲି କୋର୍ଟଙ୍କ ଅର୍ଡ଼ର ଜଜମେଣ୍ଟଟାକୁ କ୍ରିଟିସାଇଜ୍ କରିବା ସମାଲୋଚନା କରିବା ଏମ୍ପି ପ୍ୟାଡ଼୍ରେ ଲେଖି ହାଇକୋର୍ଟକୁ ଦେବା ଇଟ୍ ଇଜ୍ ଆମାଉଣ୍ଟ ଟୁ କଣ୍ଟେଣ୍ଟ ଅଫ୍ କୋର୍ଟ ତେଣୁ ଜଣେ ସାଂସଦ ଯେ ଏତିକି ମିନିମମ୍ ତାଙ୍କର ଜ୍ଞାନ ନାହିଁ ଧାରଣା ନାହିଁ ମୁଁ ଭାବୁଛି କେମିତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏ କଥାକୁ ଶୁଣୁନାହାନ୍ତି କି ଦେଖିନାହାନ୍ତି ତାଙ୍କୁ କେମିତି ଏପର୍ଯ୍ୟନ୍ତ ତାଙ୍କର ଆସନରେ ରଖିଛନ୍ତି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।